ସୁନ୍ଦର ହେବାକୁ ହେବା କାହାର ଇଚ୍ଛା ନଥାଏ, କିନ୍ତୁ ବେଳେବେଳେ ଏହି ସୁନ୍ଦର ହେବା ପଡ଼ିଯାଏ ମହଙ୍ଗା, ଆଉ ହେବାକୁ ପଡ଼େ ହଟହଟା। ସୁନ୍ଦରୀଙ୍କୁ ସୁନ୍ଦର ହେବା ମହଙ୍ଗା ପଡ଼ିଲା। ଆମେ କହୁଛୁ ସ୍ୱିଡେନର ଜଣେ କ୍ଷୀର ବିକାଳୀ ମହିଳାଙ୍କ କଥା, ଯିଏ ନିଜ ସୁନ୍ଦରତା ପାଇଁ ହୋଇଥିଲେ ହଟହଟା। ସ୍ୱିଡେନରେ ବସବାସ କରୁଥିବା ଏହି ମହିଳା ହେଉଛନ୍ତି ପେଲ୍ଟ କ୍ୟାରେନ୍ ଏସଡେଟର। ଏହି ସୁନ୍ଦରୀଙ୍କୁ ଦେଖିବା ପାଇଁ ଅନେକ ସମୟରେ ଭିଡ଼ ଜମିଥାଏ। ଏସଡେଟରଙ୍କ ସୁନ୍ଦରତା ଦେଖିବା ପାଇଁ ଥରେ ପୁରୁଷମାନଙ୍କର ଏଭଳି ଭିଡ଼ ଜମିଥିଲା ଯାହାଫଳରେ ଟ୍ରାଫିକ୍ ପୋଷ୍ଟ ଜାମ୍ ହୋଇଯାଇଥିଲା। ଏଭଳି ଭିଡ଼ ଦେଖି ପୋଲିସ ଏସଡେଟରଙ୍କୁ ଗିରଫ କରିଥିଲେ। ପରେ ଏହି ମାମଲା ହାଇକୋର୍ଟରେ ପହଞ୍ଚିଲା। ତେବେ ପରବର୍ତ୍ତୀ ସମୟରେ ସୁନ୍ଦରତା ପାଇଁ କୌଣସି ଦଣ୍ଡ ନାହିଁ କହି ଜଜ୍ ତାଙ୍କୁ ମୁକ୍ତ କରିଥିଲେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସୁନ୍ଦରୀ ଏସଡେଟରଙ୍କ କାହାଣୀ। ଏମିତି ମଜାଦାର ଓ ଦମଦାର କାହାଣୀ ପାଇଁ ଦେଖୁଥାନ୍ତୁ ନୀଳାଚଳ ନ୍ୟୁଜ୍।